हेलो माय डियर स्टूडेंट्स, क्लास 8 रो पिला माने समस्त को मुना सर स्टडी पॉइंट को वेलकम। बहुत बढ़िया कथा तुम माने पिले सब बड़े भलो भाबरे मो वीडियो गुड को देखुछ एवं कमेंट्स लाइक्स एवं शेयर मध्य करछ। सेट पिंग का मेनी मेनी थैंक्स। कथा होची आज पिले माने हमें जीबा हमरो साधारण विज्ञान बही रो अणुजीव ओ उपकारी ओ अपकारी तार उपरे पिले आज आम डिस्कशन करवा। जो अणुजीव मैंने रही केते उपकारी अटंती एवं केते अपकारी अटंती तार विषय आम आज भल भाव पिले आलोचना आम करवा। तो आलोचना करने पूर्व आम आग देखा कौन कौन आम विषय वस्तु समूह रही पिले आम आलोचना करवापर आम जा देख। अणुजीव भूताणु अणुजीव मान प्राप्ति स्थान अणुजीव मान आम संपर्क किप रही अर्थात मूर्तिकार उर्वरता वृद्धि किपरि परिवेश सुरक्षा किपरि शिल्पभित्तिक औषध उपयोगिता उपरे कौन कौन सब रही पे तार आज आलोचना करवा। तो देख पाने प्रथम कथा हूँ जे आज आम जो विषय पढ़ा जाऊे साधारणत एक मानने अणुजीव उपरे पर्यवेक्षित। अणुजीव हूँ पे एक एककोशीय जीव पिले सेमानकर नेस्टिटी सुसंगठित नुहे एवं सेमानकर समस्त चयापचय प्रक्रिया शरीर भितर ही होइथाय। एक कोशरे पिले घटी थाए सेमानको एककोशी प्राणी बोली कह जाय थाए एवं सेमानको पिले प्राकनिष्ठ कोशरे मध्य अंतर्भुक्त करा जाय छि। ए पूर्व ज्ञान बोध ही आम क्लास 6-7 रे बोध ही अल्प बहुत पढ़ी अणुजीव मानक तार उपर आज आम आलोचना पिले करने को चाहे। देख आलोचना करने पूर्व फास्ट हूँ पिले तो इंट्रोडक्शन विषयगत कौन रही विश्लेषण आम करवाक पे आलोचना करवा। तो देख सान बड़ आकार भेदरे विभिन्न जीव बा लिविंग थिंग्स आम भितर तथा आम चतुर्पार्श्वे घेरी पिले रही आकार आकृति एवं रंग पिले भिन्न निश्चिंत भावे मध्यरु केतेक बड़ आतेक सान आतेक देखा एत छोट जे सेगुड़ी को खाली एखे देखा संभव पिले हो न था। एगुड़ी पिले कौन कह जाए ना एगुड़ी केमती आम देखा ना एगुड़ी को देखापी आमको अणुवीक्षण जंत्र आवश्यकता पड़ी थाए हा ना पाने अणुवीक्षण जंत्र पाने के देखीच जदि देखीच तो भल कथा जदि देख पिले तुम्हें देखापी चेस्टा कर नेक्स्ट पार्ट्रे तुम गोटे अणुवीक्षण जंत्र चित्रटे देखी तुमको देख से तेणु ए जीव मानू अणुजीव पिले कह जाए इंग्राजी कहती माइक्रो ऑर्गेनिज्म बोली कह जाए थाए। तापर देख पिले अणुजीव मानू जो विज्ञान चर्चा पिले करिबा ताको आमे अणु विज्ञान माइक्रो बायोलॉजी बोली कह जाए थाए। उक्त विज्ञान सह जड़ित वैज्ञानिक मानू अणु विज्ञानी बा माइक्रो बायोलॉजिस्ट बोली कह जाए। ताले उक्त अध्याय अणुजीव एवं सेमानकर प्राधान्य संबंध में पिलामने आमे आलोचना करिबा। एटा होची पिले आमर इंट्रोडक्शन आमे जानिले कौन कौन मु कहली तुम्हें तो ध्यान सहित तो शुणब और मन मध्य रखिबो। तापर आमे जिबा अणुजीव विषय पिले आलोचना बर्तन आमे करिबा। पिले अणुजीव माइक्रो ऑर्गेनिज्म और माइक्रोब्स मिलते कह जाए खाली आखिरे देखा जाऊ नथिबा जे जीव मानंकु केवल अणुवीक्षण देखि हुए सेमानंकु पिले अणुजीव कहा जाए अर्थात एमानंकु आमे केबे खाली आखिरे देखिपरिबा नाही तांकु देखियापे अणुवीक्षण जंत्रर साहाज्य पिले नबाकु पडिथाय। अणुजीव माने सबुठारे पिले रहिछन्ती एपरि कोनोसी स्थान नाही जेउठारे अणुजीव माने रही नथान्ती पिले सबु स्थान रे अणुजीव माने स्थान पाइछन्ती। प्राकृतिक परिवेश रे जेउठारे जैव पदार्थ अधिक परिमाण रे पिले थाए सेटा प्राकृतिक परिवेश पिले कहा जाए। अणुजीव मानकर वृद्धि और विस्तार पिले घटी थाए। देख पिले केतोटि चित्र दियाइछि बीजाणुर चित्र देख स्पाइरोगाइरार पेनसिलियम आर्सपोरिजिलस ये भाव केत चित्र दिखाई तुम चित्र टी अनुधान कर देख। तापर मध्य देख पिले आउ केत चित्र तुम मानक दिखाई जोटा कि हूँ क्लामाइडोमानस देख चित्रटी पिले देख पार्मेसीयम देखा पिले ठीक चपल भाई देखापा एमिबा जार निर्दिष्ट आकृति पिले ना है पिले ये चित्रटी तुम मान पाखे देख लिटाक तुम्हें भल भाव अनुधान कर केमी से देखापा तो अणुजीव मैंने मुख्यतः चारि प्रकार पिले एक बीजाणु आदिप्राणी कवक शैवाल
ଏଟାକି ବୀଜାଣୁ କହିଲେ ଇଂରାଜୀରେ କୁହାଯାଏ ବ୍ୟାକ୍ଟେରିଆ। ଆଦିପ୍ରାଣୀ ହେଉଛି ପିଲେ ପ୍ରୋଟୋଜୋୟା, କବକ ହେଉଛି ପିଲେ ଫଞ୍ଜାଇ, ଶୈବାଳ ପିଲେ ହେଉଛି ଆଲ୍ଜି। ଏହି ସ୍ୱତନ୍ତ୍ର ପ୍ରକାର ଅଣୁଜୀବ ଭୂତାଣୁର ଉପସ୍ଥିତି ମଧ୍ୟ ଅଣୁବିଜ୍ଞାନରେ ପିଲେ ବହୁ ଚର୍ଚ୍ଚିତ। ପିଲେ ଏମାନଙ୍କୁ ଛାଡ଼ି ଆଉ ଗୋଟିଏ ଅଣୁଜୀବ ରହିଲା ଯିଏକି ଭୂତାଣୁ, ଯିଏକି ଏକ ପ୍ରହେଳିକା ସୃଷ୍ଟି କରିଛି ଅଣୁଜୀବ ଜଗତରେ, ତାର ବିଷୟରେ ମଧ୍ୟ ଆମର ଏ ବିଷୟରେ ଅଧିକ ପରିମାଣରେ ଚର୍ଚ୍ଚା ମଧ୍ୟ କରାଯାଇଛି। ତାପରେ ଆମେ ଆଲୋଚନା କରିବା ଯେ ସେହି ଚର୍ଚ୍ଚିତ ବିଷୟଟି କ'ଣ ଏବଂ ଚର୍ଚ୍ଚିତ ବିଷୟରେ କିଏ ହେଉଛନ୍ତି ତା'ର ନାୟକ, ସେ ନାୟକଙ୍କ ବିଷୟରେ ଆମେ ଆଲୋଚନା ପିଲେ କରିବାକୁ ଯିବା। ଦେଖ ପିଲେ, ସେହି ଚର୍ଚ୍ଚିତ ବିଷୟର ନାୟକ ହେଉଛନ୍ତି ଭୂତାଣୁ। ଭୂତାଣୁର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏହାକୁ ପିଲେ ଦେଖିବା ମଧ୍ୟ ସମ୍ଭବ ହୋଇନଥାଏ। ଏହାକୁ କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ପିଲେ ଦେଖିହୁଏ ବା ଜାଣିହୁଏ। ଇଲେକ୍ଟ୍ରୋନ୍ ଅଣୁବୀକ୍ଷଣରେ ଏହାର ଛବି ପ୍ରକୃତ ମାପର, ତା'ର ପ୍ରକୃତ ମାପ ଯେତିକି ଥିବ ସେ ମାପର ପ୍ରାୟ 20,000 ଗୁଣ ପିଲେ କରାଯାଇଥାଏ ଏବଂ ଗୁଣ ହୋଇଥାଏ। ଏହାକୁ ପ୍ରାୟ 0.015 0.2 ମାଇକ୍ରୋନ୍ ମଧ୍ୟରେ ପିଲେ ହୋଇଥାଏ। ଏହାକୁ ମିଲି ମାଇକ୍ରୋନ୍ରେ ପ୍ରକାଶ କରାଯାଇଥାଏ। ତାହେଲେ ମିଲି ମାଇକ୍ରୋନ୍ଟା ପିଲେ କ'ଣ ନା, 1 ମିଲି ମାଇକ୍ରୋନ୍ କହିଲେ 1/1000 ମାଇକ୍ରୋନ୍କୁ ପିଲେ ବୁଝାଯାଇଥାଏ। ଓକେ ପିଲେ, ଏଇଟା ହେଉଛି ଆମର ଆସିଲା କାହାର ଭୂତାଣୁର କଥା ଏବଂ ତା'ର ସେକେଣ୍ଡ ପଏଣ୍ଟକୁ ପିଲେ ଆଲୋଚନା କରିବା, ଉଦ୍ଭିଦ ପ୍ରାଣୀ ଓ ବୀଜାଣୁମାନଙ୍କଠାରେ ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଭୂତାଣୁର ଉପସ୍ଥିତି ପିଲେ ଅନୁମାନ କରାଯାଇଥାଏ। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରେ, ଗୋଟେ ହୋଷ୍ଟ ଇଏ ପିଲେ ପୋଷକ ଜୀବର କୋଷ ଭିତରେ ରହି ପିଲେ ନିଜର ବଂଶବୃଦ୍ଧି କରେ। ବୀଜାଣୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ପିଲେ ପୋଷକ, ସେମାନଙ୍କୁ ସେ ତା'ର ପୋଷକ ଆକାରରେ ପିଲେ ଗ୍ରହଣ କରେ। କାହା କାହାକୁ ନା, ବୀଜାଣୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ପିଲେ ପୋଷକ ହୋଇଥାଏ। ତାପରେ ପିଲେ ପଏଣ୍ଟଟି ହେଲା କ'ଣ ନା, ଭୂତାଣୁ ପୋଷକ କୋଷ ବାହାରେ ପିଲେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଅବସ୍ଥାରେ ଥାଏ। କୋଷ ଭିତରେ ସେ ପିଲେ ଯେତେବେଳେ ରହିବ ସିଏ ପୁରା ସକ୍ରିୟ ଅବସ୍ଥାରେ ରହିବ, ହେଲେ ଭୂତାଣୁର ପୋଷକଟା ଯେତେବେଳେ କୋଷ ବାହାରେ ରହିବ ସେତେବେଳେ ସେ ନିଷ୍କ୍ରିୟ ଅବସ୍ଥା ବା ଜଡ଼ ଅବସ୍ଥାରେ ପିଲେ ରହିଥିବ। ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି, ଏଡ୍ସ ଆଦି ବହୁ ମାରାତ୍ମକ ରୋଗର ପିଲେ ଇଏ ହେଲା ମୁଖ୍ୟ ଭୂତାଣୁ। ଭୂତାଣୁ ଜନିତ ଏଇ ସର୍ଦ୍ଦି ହେଲା ଭୂତାଣୁ ଜନିତ, ଇନଫ୍ଲୁଏଞ୍ଜା ଭୂତାଣୁ ଜନିତ, ପୋଲିଓ, ହାଡ଼ଫୁଟି, ଏଡ୍ସ ଆଦି ରୋଗ ସବୁ ପିଲେ ଭୂତାଣୁ ଜନିତ ହେଲା ପିଲେ। ତାହେଲେ ବର୍ତ୍ତମାନ ତୁମ ପାଇଁ ଗୋଟିଏ କମେଣ୍ଟ ବକ୍ସ ପାଇଁ କ୍ୱେଶ୍ଚିନ୍ ହେଲା, ଏ ଯେଉଁ କରୋନା ମହାମାରୀ ପିଲେ ଆସିଛି ଇଏ କେଉଁ ଅଣୁଜୀବ ଦ୍ୱାରା ହିଁ ହୋଇଥାଏ, ମୋତେ ତୁମେ ଏଇଟା କମେଣ୍ଟ ବକ୍ସରେ ପିଲେ ଲେଖି ଜଣାଇବ। ତାପରେ କଥା ହେଉଛି ପିଲେ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ଅକରେନ୍ସ ଅଫ୍ ମାଇକ୍ରୋୱେଭ୍ସ କ'ଣ ନା, ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ କ୍ଷୁଦ୍ର ଜୀବାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦିପ୍ରାଣୀମାନେ ଏକକୋଷୀ ପିଲେ ଅଟନ୍ତି। ଏଗୁଡ଼ିକ ପ୍ରାୟ ସବୁ ସ୍ଥାନ ପିଲେ ସବୁ ସ୍ଥାନରେ ଅଣୁଜୀବମାନଙ୍କୁ ଆମେ ପାଇବା, ଯଥା ମାଟି, ଜଳ, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସରବଣ, ସମୁଦ୍ର, ମରୁଭୂମି, ଉଦ୍ଭିଦ ଓ ପ୍ରାଣୀ ଶରୀରରେ ପିଲେ ଦେଖାଯାଇଥାନ୍ତି। ତ କଥା ହେଉଛି ମେରୁ ଅଞ୍ଚଳ, ମେରୁ ଅଞ୍ଚଳ ପିଲେ କହିଲେ କ'ଣ ବୁଝିବେ ଆମେ, ମେରୁ ଅଞ୍ଚଳ କହିଲେ ଯେଉଁଠି ବରଫାବୃତ ଅଞ୍ଚଳ, ଯେଉଁଠି ବରଫ ପିଲେ ରହିଥାଏ ସେଇଟାକୁ ମେରୁ ଅଞ୍ଚଳ ବୋଲି କୁହାଯାଏ। ଆଉ ଗୋଟେ ପିଲେ ହେଉଛି ମରୁ ଅଞ୍ଚଳ, ମରୁ ଅଞ୍ଚଳ ହେଉଛି ଗୋଟେ ମରୁଭୂମି ଅଞ୍ଚଳ ଯେଉଁଟା, ସେଇଟା ମରୁ ଅଞ୍ଚଳ ବୋଲି କୁହାଯାଇଥାଏ। କେତେକ ଅଣୁଜୀବ ଅନ୍ୟ ଜୀବଙ୍କର ଶରୀରରେ ବଢ଼ୁଥିବା ବେଳେ ଅନ୍ୟ କେତେକ ପରିବେଶରେ ମୁକ୍ତ ଭାବରେ ଏକାକୀ କିମ୍ବା ଆମର ଦଳବଦ୍ଧ ହୋଇ ସେମାନେ ବାସ କରନ୍ତି। କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ବା କଲୋନୀ ଗଠନ କରିକି ପିଲେ ବାସ କରନ୍ତି। ଏତିକି ପିଲେ ମନେ ରଖିବ, ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ବିଷୟରେ ଆମେ ଆଲୋଚନା କଲେ। ତାହେଲେ ମୋଟାମୋଟି ଭାବେ ଆମେ ଜାଣିଲେ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କହିଲେ ସବୁ ସ୍ଥାନକୁ ଆମେ ବୁଝିପାରିବା, ମରୁ ଅଞ୍ଚଳ, ମେରୁ ଅଞ୍ଚଳ, ତାପରେ ଆମର ରହିଲା କ'ଣ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର, ଉଷ୍ମ ପ୍ରସରବଣ, ସମୁଦ୍ର, ପ୍ରତ୍ୟେକ ଜାଗାରେ ପିଲେ ପବନ, ଜଳ, ସବୁ ଜାଗାରେ ଆମେ ସେମାନଙ୍କୁ ପାଇପାରିବା। ତେଣୁ ସେମାନଙ୍କର ପ୍ରାପ୍ତି ସ୍ଥାନକୁ ମୋଟାମୋଟି ଭାବେ କହିଲେ ସବୁ ସ୍ଥାନ ବୋଲି ବୁଝାଯିବ। ତାପରେ ପିଲେ ଆମେ ନେକ୍ସଟ ଦେଖିବା କ'ଣ ଅଛି ନା, ଅଣୁଜୀବମାନଙ୍କର ସହ ଆମର କ'ଣ ସମ୍ପର୍କ ରହିଛି ତାକୁ ପିଲେ ଆମେ ଆଲୋଚନା କରିବା। ଦେଖ, ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ, ଆୱାର ରିଲେସନ୍ ୱିଥ୍ ମାଇକ୍ରୋୱେଭ୍ ସହିତ, ମାଇକ୍ରୋ ଯେଉଁ ଅର୍ଗାନିଜିମ୍ ରହିଲେ ଯେଉଁମାନେ ତାଙ୍କ ସହିତ ଆମର କ'ଣ ସମ୍ପର୍କ ରହିଛି, ଏକ ପଏଣ୍ଟରେ ଆମେ ଆଲୋଚନା କରିବା। ମୃତ୍ତିକାର ଉର୍ବରତା ବୃଦ୍ଧି ଓ ପରିବେଶର ସୁରକ୍ଷା, ଇନକ୍ରିଜ୍ ଇନ୍ ସଏଲ୍ ଫର୍ଟିଲିଟି ଆଣ୍ଡ ପ୍ରୋଟେକ୍ସନ୍ ଅଫ୍ ଏନ୍ଭାରନମେଣ୍ଟ, ତା ଭିତରେ କ'ଣ ରହିଛି, ମୃତ୍ତିକାର ଉର୍ବରତା ବୃଦ୍ଧି ଓ ପରିବେଶର ସୁରକ୍ଷା ବିଷୟରେ ଆମେ ଆଲୋଚନା ପିଲେ କରିବାକୁ ଯାଉଛେ। ବୀଜାଣୁମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥକୁ ଅପଘଟନ କରାଇ ସରଳ ପଦାର୍ଥରେ ପରିଣତ ପିଲେ କରନ୍ତି।
ସେହି ସରଳୀକୃତ ପଦାର୍ଥ ମୃତ୍ତିକାରେ ମିଶି ଉର୍ବରତା ପିଲେ ବଢ଼ାଏ, ଫଳରେ ଉଦ୍ଭିଦର ବୃଦ୍ଧି ପିଲେ ଘଟେ। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳ ମୂତ୍ର ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଆବର୍ଜନାର ଅପଘଟନ ବୀଜାଣୁମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପିଲେ ପ୍ରଦୂଷଣ ମୁକ୍ତ ମଧ୍ୟ ରହିଥାଏ। ପରିବେଶ ପ୍ରଦୂଷଣ ମୁକ୍ତ ରହିଲା ଏବଂ ପରିବେଶକୁ ଆମର ମୃତ୍ତିକାର ଉର୍ବରତାରେ ମଧ୍ୟ ପିଲେ ସାହାଯ୍ୟ କଲେ, ଅଣୁଜୀବମାନେ କଲେ। କେତେକ ମୃତ୍ତିକା ବୀଜାଣୁ ଯଥା ଆଜାକ୍ଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡ଼ିୟମ୍ ଓ ସହଜୀବୀ ବୀଜାଣୁ ରାଇଜୋବିୟମ୍ ବାୟୁମଣ୍ଡଳୀୟ ଜଳ ଯବକ୍ଷାରଜାନ ବିବନ୍ଧନ କରି ମୃତ୍ତିକାର ଉର୍ବରତା ମଧ୍ୟ ପିଲେ ବଢ଼ାଇଥାନ୍ତି। ତାପରେ ପିଲେ ହେଉଛି ଆମର ଆସିଲେ କ'ଣ, ତାରି ଉପରେ ଆମେ ଆଲୋଚନା କରିବା, ଦେଖିବା କ'ଣ ଦେଇଛି। ତାପରେ ଦେଖ ପିଲେ ନୀଳହର୍ତ୍ତ ଶୈବାଳ, ଇଏ ତ ପିଲେ ଗଲା ଆମର ବୀଜାଣୁ କଥା ପଢ଼ିଲେ ଆମେ, ନୀଳହର୍ତ୍ତ ଶୈବାଳ କ'ଣ କରିପାରିଲେ ନା, ନୀଳହର୍ତ୍ତ ଶୈବାଳ ମଧ୍ୟ ଯବକ୍ଷାରଜାନ ବିବନ୍ଧନ ପିଲେ କରିଥାଏ। ବୀଜାଣୁ ଓ ନୀଳହର୍ତ୍ତ ଶୈବାଳକୁ ପିଲେ ଜୈବିକ ଯବକ୍ଷାରଜାନ ବିବନ୍ଧନ ପିଲେ କୁହାଯାଏ। ମୁଁ ପୂର୍ବ ପିରିୟଡ଼ ମାନଙ୍କରେ କହିଥିଲି ଯେ ଯବକ୍ଷାରଜାନ ବିବନ୍ଧନକୁ ତିନି ଭାଗରେ ପିଲେ ବିଭକ୍ତ କରାଯାଇଛି। ଏକ ହେଲା ଜୈବିକ ବିବନ୍ଧନ, ଯେଉଁଟାକି ଆମେ ବର୍ତ୍ତମାନ ନୀଳହର୍ତ୍ତ ଶୈବାଳ କଥା ପଢ଼ିଲେ। ଗୋଟେ ହେଉଛି ଅଜୈବିକ ବିବନ୍ଧନ, ଅଜୈବିକ ପଦାର୍ଥମାନଙ୍କ ଦ୍ୱାରା ଯେଉଁ ବିବନ୍ଧନ ପ୍ରକ୍ରିୟା ସେଇଟା ଅଜୈବିକ ବିବନ୍ଧନ। ଆଉ ଗୋଟେ ପିଲା ହେଲା ଔଦ୍ୟୋଗିକ ବିବନ୍ଧନ, ଔଦ୍ୟୋଗିକ ବିବନ୍ଧନ ମାନେ ଶିଳ୍ପ କାରଖାନାରେ ଯେଉଁ ବିବନ୍ଧନ ପ୍ରକ୍ରିୟାଟି କରାଯାଇକରି ଯବକ୍ଷାରଜ ଜାତୀୟ ସାର ପିଲେ ପ୍ରସ୍ତୁତ କରାଯାଇଥାଏ। ତାହେଲେ ଏଭଳି ଭାବେ ଆମେ ଜାଣିଲେ ଯବକ୍ଷାରଜାନ ବିବନ୍ଧନକୁ ତିନି ଭାଗରେ ପିଲେ ବିଭକ୍ତ କରାଯାଇଛି, ଜୈବିକ ବିବନ୍ଧନ, ଅଜୈବିକ ବିବନ୍ଧନ ଏବଂ ଔଦ୍ୟୋଗିକ ବିବନ୍ଧନ ବୋଲି କୁହାଯାଏ। ତାପରେ ପିଲେ ଆମେ ଆଲୋଚନା କରିବା ଶିଳ୍ପ ଭିତ୍ତିକ ବ୍ୟବହାର, ଇଣ୍ଡଷ୍ଟ୍ରିଆଲ ୟୁଜ୍ରେ ଆମେ କେମିତି ଅଣୁଜୀବମାନଙ୍କର ଭୂମିକା କ'ଣ ରହିଛି, ତାରି ଉପରେ ପିଲେ ଆମେ ଆଲୋଚନା କରିବାକୁ ଯିବା। ଦେଖ ପିଲାମାନେ ଧ୍ୟାନର ସହିତ ତୁମେ ଶୁଣ, ଦେଖ ପିଲେ ଶିଳ୍ପ ଭିତ୍ତିକ ବ୍ୟବହାର ଇଣ୍ଡଷ୍ଟ୍ରିଆଲ ୟୁଜ୍, ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ କ୍ଷୀରକୁ ଦହି ଓ ଛେନାରେ ପିଲେ ପରିଣତ କରିପାରେ। କିଏ ସେ ଲାକ୍ଟୋବାସିଲସ୍, ମନେ ରଖିବ ସିଏ ହେଉଛି ଗୋଟେ ବୀଜାଣୁ, ପରୀକ୍ଷାରେ ପଡ଼ିବ କେଉଁ ବୀଜାଣୁଟି ଆମର କ୍ଷୀରକୁ ଦହି ବା ଛେନାରେ ପରିଣତ କରିପାରେ। ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ, ଯଦି ପଚାରିଥିବ କେଉଁ ଅଣୁଜୀବଟି ଲାକ୍ଟୋ କେଉଁ ଅଣୁଜୀବଟି ପିଲେ କ୍ଷୀରକୁ ଦହିରେ ବା ଓ ଛେନାରେ ପିଲେ ପରିଣତ କରେ, ସେତେବେଳେ ତୁମେ ଲାକ୍ଟୋବାସିଲସ୍ ଲେଖିଲେ ପିଲେ ଭୁଲ ହୋଇଯିବ। ସେ ଜାଗାରେ ତୁମେ ଲେଖିବାକୁ ପଡ଼ିବ କ'ଣ ନା ବୀଜାଣୁ, ମୁଁ କେଉଁ ଅଣୁଜୀବ କଥା ପଚାରିଛି ତେଣୁ ତୁମେ ସେ ଜାଗାରେ ବୀଜାଣୁ ବୋଲି ଲେଖିବ। ମୁଁ ଯଦି ପଚାରିବି କେଉଁ ବୀଜାଣୁ କ୍ଷୀରକୁ ଛେନା ବା ଦହିରେ ପରିଣତ କରିପାରେ ସିଏ ହେବ ଲାକ୍ଟୋବାସିଲସ୍। ପିଲେ କମ୍ପାରିଜନ୍ଟା ଜାଣିପାରୁଛ ତ, ବୁଝିପାରୁଛ, ସେଇଭଳି ଭାବେ ତୁମେ ଲେଖିବ। ତାପରେ ହେଉଛି ଆମର ମାଇକ୍ରୋଜମ୍ ଏସିଡ୍, ଯେଉଁଟା ଆମର କହନ୍ତି ବୀଜାଣୁମାନେ ଭିନେଗାର ପ୍ରସ୍ତୁତିରେ ମଧ୍ୟ ସାହାଯ୍ୟ ପିଲେ କରନ୍ତି। ଆମର ଯେଉଁ ଏସିଟିକ୍ ଏସିଡ୍ ରହିଛି ପିଲେ ତାକୁ ପିଲେ ସେମାନେ ତିଆରି କରିବାରେ ସାହାଯ୍ୟ କରନ୍ତି, ଯାହାକି ମାଇକୋଡର୍ମା ଏସିଡ୍ ବୋଲି ତାକୁ କୁହାଯାଏ। କେତେକ ବୀଜାଣୁ ନଡ଼ିଆ କତା ଓ ଝୋଟକୁ ପଚାଇବାରେ ମଧ୍ୟ ସାହାଯ୍ୟ ପିଲେ କରାଯାଇ ସେମାନେ କରନ୍ତି। ତାହେଲେ ଏଇଟା ପିଲେ ଗଲା ଶିଳ୍ପଭିତ୍ତିକ ବ୍ୟବହାର, ତାର ପିଲେ ଆମେ ଆଲୋଚନା କରିବା। ଆଉ କ'ଣ ତାର ପଏଣ୍ଟସ୍ ହୋଇପାରିବ ସେଇଟା ପିଲେ ଆଲୋଚନା ଆମେ କରିବା। ତାର ନେକ୍ସଟ ପଏଣ୍ଟ ଦେଖ ପିଲେ, କେତେକ ବୀଜାଣୁ ଚମଡ଼ାକୁ ପାଗ କରିବାରେ ବ୍ୟବହୃତ ପିଲେ ହୁଏ ଆମର ହୁଅନ୍ତି। ବୀଜାଣୁଗୁଡ଼ିକ ମଧ୍ୟ ଶିଳ୍ପଜାତ ଦ୍ରବ୍ୟ ଯଥା ଲାକ୍ଟିକ୍ ଅମ୍ଳ, ଏସିଟୋନ୍, ସୁରାସାର ପ୍ରସ୍ତୁତିରେ ମଧ୍ୟ ବ୍ୟବହାର ପିଲେ ହୁଅନ୍ତି। ସୁରାସାର ଓ ମଦ ପ୍ରସ୍ତୁତିରେ ଇଷ୍ଟ ପିଲେ ବ୍ୟବହୃତ ହୁଏ। ମୁଁ ତୁମକୁ କହିଥିଲି ସାଧାରଣତଃ ଭାବେ ଇଷ୍ଟ ହେଉଛି ପିଲେ ଏକ କବକ, କବକକୁ ପିଲେ ଚାରି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଇଷ୍ଟ, ଗୋଟେ ହେଉଛି ଶେତକ, ଗୋଟେ ହେଉଛି ଛତୁ, ଆଉ ଗୋଟେ ହେଉଛି ପିଲେ ଫିମ୍ପି। ତାହେଲେ ଇଷ୍ଟ ହେଉଛି ତନ୍ମଧ୍ୟରୁ ଅନ୍ୟତମ, ସେ ଅନ୍ୟତମଟି କ'ଣ ତା ବିଷୟରେ ଆମେ ଆଲୋଚନା କରିବା ନା, ବାର୍ଲି ଗହମ ଚାଉଳ ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାକୁ ଏହାର ବଂଶବୃଦ୍ଧି ପିଲେ ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ, ଏହାକୁ ପିଲେ ସୁରାସାର କ୍ୟୁଡନ୍ ବା ଆଲକୋହଲିକ୍ ଫର୍ମେଣ୍ଟେସନ୍ ବୋଲି କୁହାଯାଏ। ପାଉଁରୁଟି, କେକ୍ ଓ ପ୍ୟାଷ୍ଟ୍ରି ପ୍ରସ୍ତୁତିରେ ଇଷ୍ଟ ମଧ୍ୟ ପିଲେ ବ୍ୟବହୃତ ହୋଇଥାଏ। ଭଲ ମଜା କଥା ପିଲେ, ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି ଲୁଇ ପାଶ୍ଚର, ଯିଏକି 1857 ଖ୍ରୀଷ୍ଟାବ୍ଦରେ କ୍ୟୁଡନ୍ ପଦ୍ଧତି ପିଲେ ଉଦ୍ଭାବନ କରାଯାଇଥିଲା। ଏଇଟି ପିଲେ କମେଣ୍ଟ ବକ୍ସ ପାଇଁ ଗୋଟେ ପ୍ରଶ୍ନ ହେଲା ଯେ 1857 ମସିହାରେ ଆମ ଇତିହାସରେ ପିଲେ କ'ଣ ଘଟିଥିଲା, ସେଇଟାକୁ ତୁମେ ପିଲେ କମେଣ୍ଟ ବକ୍ସରେ ଲେଖିବ। ତାହେଲେ ମନେ ରଖିଲ ଆମର କ୍ୟୁନନ୍ ପଦ୍ଧତିର ଆବିଷ୍କାର କିଏ ହେଲେ, ଏବେ ସରି ଉଦ୍ଭାବନ କିଏ କରିଥିଲେ ନା, ସିଏ ହେଉଛନ୍ତି ପିଲେ ଆମର ଲୁଇ ପାଶ୍ଚର ଇନ୍ 1857। ମନେ ରଖିବ ପିଲେ ଖ୍ରୀଷ୍ଟାବ୍ଦରେ ସିଏ ଆମର କ୍ୟୁନନ୍ ପଦ୍ଧତିଟି ଉଦ୍ଭାବନ ପିଲେ କରିଥିଲେ। ତାପରେ ପିଲେ ଆମେ ଆଲୋଚନା କରିବା ଔଷଧୀୟ ବ୍ୟବହାର କ'ଣ ରହିଛି, ତାକୁ ପିଲେ ଆମେ ଆଲୋଚନା କରିବା। ପିଲେ ଔଷଧୀୟ ବ୍ୟବହାର ମେଡ଼ିସିନାଲ ୟୁଜ୍, କେତେକ ଜୀବଘ୍ନ, ଜୀବଘ୍ନ ମାନେ ଯେଉଁଟା କହନ୍ତି ପିଲେ ଆଣ୍ଟିବାୟୋଟିକ୍,
ଯେତେବେଳେ ପିଲେ ଆମକୁ ଜ୍ୱର ହୁଏ ବା କ'ଣ ହୁଏ ଆମକୁ ପିଲେ ଆମର ଜ୍ୱରକୁ କମେଇବା ପାଇଁ ଗୋଟେ ମେଡ଼ିସିନ୍ ଦିଆଯାଏ, ତା ସହ ରୋଗ ପ୍ରତିରୋଧ ଶକ୍ତିକୁ ଆହୁରି ସକ୍ରିୟ କରିବା ପାଇଁ ଗୋଟେ ମେଡ଼ିସିନ୍ ଦିଆଯାଏ, ସେଇଟା ହେଉଛି ପିଲେ ଆଣ୍ଟିବାୟୋଟିକ୍। ଯଥା ଆଣ୍ଟିବାୟୋଟିକ୍ ନାମ ପିଲେ ଦେଖ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ବୀଜାଣୁ ଠାରୁ ପ୍ରସ୍ତୁତ ପିଲେ ହୋଇଥାଏ। କାହାଦ୍ୱାରୁ ପିଲେ ପ୍ରସ୍ତୁତ ମାନେ ହୁଅନ୍ତି ନା ବୀଜାଣୁ ଠାରୁ ପିଲେ ପ୍ରସ୍ତୁତ ହୁଅନ୍ତି। ଏଭଳି ଭାବେ କମେଣ୍ଟ ବକ୍ସ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ତୁମେ ଆଉ ଦୁଇଟି ପିଲେ ଆମର ଲେଖିବ କ'ଣ ଆଣ୍ଟିବାୟୋଟିକ୍ର ନାମ। ଏହି ଜୀବାଣୁଗୁଡ଼ିକ ରୋଗକାରକ ଅଣୁଜୀବମାନଙ୍କୁ ମାରିଦିଏ କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ ପିଲାମାନେ କରେ। ତାହେଲେ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବାଣୁ ପ୍ରସ୍ତୁତ ପିଲେ କରାଯାଇଥାଏ। କେମିତି କରାଯାଏ? ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବାଣୁ ପ୍ରସ୍ତୁତ କରାଯାଏ। ଗୃହପାଳିତ ପଶୁମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ପିଲେ ଦିଆଯାଇଥାଏ। ଉଦ୍ଭିଦମାନଙ୍କ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଜୀବାଣୁ ମଧ୍ୟ ପିଲେ ବ୍ୟବହୃତ ମଧ୍ୟ ହୋଇଥାଏ। ଯେମିତି ପ୍ରାଣୀମାନଙ୍କ ପାଇଁ କରାଯାଏ, ସେଭଳିଆ ବି ଉଦ୍ଭିଦମାନଙ୍କ ପାଇଁ ମଧ୍ୟ କରାଯାଇଥାଏ। ଆଉ ଏଠି ପିଲେ ଆଉ ଗୋଟିଏ ଆସିଲେ ଜଣେ ବୈଜ୍ଞାନିକ, ସିଏ ହେଲେ ଆଲେକ୍ଜାଣ୍ଡର ଫ୍ଲେମିଂ। 1929 ଖ୍ରୀଷ୍ଟାବ୍ଦରେ ଫିମ୍ପି, ଯେଉଁଟା କହନ୍ତି ଆମର ପେନସିଲିୟମ୍ ନୋଟାଟମ୍ ବୋଲି କୁହାଯାଏ ତାକୁ, ପେନସିଲିୟମ୍ ନୋଟାଟମ୍ରୁ ପେନସିଲିନ୍ ଜୀବାଣୁର ଉଦ୍ଭାବନ ସେ ପିଲେ କରିଥିଲେ। ତାହେଲେ ପେନସିଲିନ୍ରୁ ଜୀବାଣୁ ଉଦ୍ଭାବନ କରିବାରେ କେଉଁ ବୈଜ୍ଞାନିକଙ୍କର ହାତ ଥିଲା? ସେ ହେଉଛନ୍ତି ଆଲେକ୍ଜାଣ୍ଡର ଫ୍ଲେମିଂ। 1929 ମସିହାରେ ପିଲାମାନେ ସେ କରିଥିଲେ। ତାପରେ ଆଉ ପିଲେ ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବାକୁ ଯାଉଛେ, ଦେଖିବା ସେଇଟା କ'ଣ ଅଛି। କିଛି ନଥିଲା, ସେଇଟା ହେଉଛି ଔଷଧୀୟ ବ୍ୟବହାରର ଆଉ ଗୋଟେ ପଏଣ୍ଟକୁ ଆମେ ଯିବା। ପିଲେ ଆବଶ୍ୟକ ନଥିବା ବେଳେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଜୀବାଣୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ପିଲେ ହୋଇନଥାଏ। ତେଣୁକରି ଡାକ୍ତରଙ୍କର ପରାମର୍ଶ ଅନୁସାରେ ଯେତିକି ଦିନ ପର୍ଯ୍ୟନ୍ତ ସେ ମେଡ଼ିସିନ୍ ଆମକୁ ଖାଇବା ପାଇଁ କହିବେ, ତୁମେ ସେହି ଅନୁସାରେ ପିଲେ ମେଡ଼ିସିନ୍କୁ ତୁମେ ଖାଇବ। ଅନାବଶ୍ୟକ ଜୀବାଣୁ ବ୍ୟବହାର କଲେ ଆମ ଶରୀରରେ ଥିବା ଉପକାରୀ, ଯଦି ଆମେ ଜୀବାଣୁ ଆମର ଦରକାର ନାହିଁ କିନ୍ତୁ ଆମର ଆମ ପାଇଁ ଅନାବଶ୍ୟକ କିନ୍ତୁ ଆମେ ତାକୁ କ'ଣ କରୁଛେ, ଯଦି ବାରମ୍ବାର ପିଲେ ଗ୍ରହଣ କରିବା, ତାହେଲେ ଆମ ଶରୀରରେ ଯେଉଁ ଉପକାରୀ ବୀଜାଣୁମାନେ ସବୁ ଅଛନ୍ତି, ଯେଉଁମାନେ ଆମର ଉପକାର କରୁଛନ୍ତି, ସେମାନେ ନିଶେଷ ହୋଇଯାଇଥାନ୍ତି। ପିଲେ ସେମାନେ ମରିଯିବେ, ନଷ୍ଟ ହୋଇଯିବେ। ତାହେଲେ ଜୀବାଣୁ ବ୍ୟବହାର ଦ୍ୱାରା ଭୂତାଣୁଜନିତ ରୋଗର ନିରାକରଣ ମଧ୍ୟ ପିଲେ ହୋଇନଥାଏ, କାରଣ ଭୂତାଣୁର ପିଲେ କୌଣସି ପ୍ରକାରେ ରୋଗ ପିଲେ ନିରାକରଣ ଆଜି ପର୍ଯ୍ୟନ୍ତ ମେଡ଼ିସିନ୍ ପିଲେ ବାହାରି ନାହିଁ। ତାକୁ କେବଳ କଣ୍ଟ୍ରୋଲ୍ କରାଯାଉଛି କିନ୍ତୁ ତାକୁ କ୍ୟୁରେବୁଲ୍ କରାଯାଇପାରୁ ନାହିଁ। କିନ୍ତୁ କିଛି ଦିନ ପରେ ଭଲ ହୋଇଯାଉଛି। ଆମର ସର୍ଦ୍ଦି ଦେଖ ପିଲେ, ସର୍ଦ୍ଦି ହେଲେ କ'ଣ ହେଉଛି ଆମକୁ? କିଛି ଦିନ ସର୍ଦ୍ଦି ହେଲା, ଆମେ ମେଡ଼ିସିନ୍ଟେ ଖାଇଦେଲେ ଟିକିଏ ଭଲ ହୋଇଯାଉଛି, ପୁଣି ମାସେ କି 2 ମାସ ପରେ ପୁଣି ହେଉଛି ନା ନାହିଁ, ସେଇଟା ଠିକ୍ ହେଉଛି ପିଲେ ଭୂତାଣୁ ଦ୍ୱାରା ହୁଏ। ପେନସିଲିନ୍ ଇଞ୍ଜେକ୍ସନ୍, ପେନସିଲିୟମ୍ ନୋଟାଟମ୍ ନାମକ କବକ ଠାରୁ ପିଲେ ପ୍ରସ୍ତୁତ ହୋଇଥାଏ। ଟିକିଏ ଆଡ଼ଭାନ୍ସ ଅଛି ପିଲେ, ବହିରେ ଦେଇନି ଏଇଟା, ତୁମେ ଟିକିଏ ମନ ଧ୍ୟାନ ଦେଇକି ମନେ ରଖିବ। ପେନସିଲିୟମ୍ ନୋଟାଟମ୍ ନାମକ କବକ ଠାରୁ ପିଲେ ପ୍ରସ୍ତୁତ ହୋଇଥାଏ। ଏହି ପର୍ଯ୍ୟନ୍ତ ପିଲେ ଆଜି ଆମେ ଆଲୋଚନା କଲେ। ମୁଁ ଆଶା ରଖିଛି ନିଶ୍ଚିନ୍ତ ଭାବେ ତୁମମାନେ ଭଲ ଭାବରେ ବୁଝିଥିବ ଏବଂ ମୋ କଥାକୁ ଭଲ ଭାବେ ତୁମେ ଶୁଣିଥିବ ଏବଂ ତାକୁ ଭଲ ଭାବେ ପିଲେ ମନେ ତୁମେ ରଖିବ, କାହିଁକିନା ବିଷୟଟି ବି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଇଟା ଆମମାନଙ୍କର କଥା ଉପରେ ଆଲୋଚନା ପିଲେ କରାଯାଇଛି। ତୁମେ ଏକ ପିଲେ ଧ୍ୟାନର ସହିତ ଶୁଣିବ ଏବଂ ମନେ ରଖିବ ଏବଂ ତୁମ ନୋଟ୍ସ ଖାତାରେ ତୁମେ କରିକି ପିଲେ ଲେଖିକି ରଖିବ। ଓକେ ପିଲାମାନେ, ସମସ୍ତଙ୍କୁ ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟକୁ ୱେଲକମ୍। ଏବଂ ଯେଉଁମାନେ ପିଲେ ନୂଆ ଆସିଛନ୍ତି ମୋ ସବସ୍କ୍ରାଇବର ମାନେ ହୋଇନାହାନ୍ତି, ମାନେ ଆଗ ସବସ୍କ୍ରାଇବ୍ କରନ୍ତୁ, ତାପରେ ପିଲେ କ'ଣ କରିବ ନା ସେମାନଙ୍କୁ ଦେଖିବା କ'ଣ କରାଯିବ।